ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ନାଁ ସୁବ୍ରତ ବାଗ୍‌ଚି। ସରକାରଙ୍କ କୋଭିଡ୍ ମୁଖ୍ୟ ମୁଖପତ୍ର ଭାବେ ଚର୍ଚ୍ଚାରେ ଥିଲେ ସୁବ୍ରତ ବାଗ୍‌ଚି। ଏବେ 340 କୋଟି ଟଙ୍କା ଦାନ ପାଇଁ ଚର୍ଚ୍ଚାରେ ରହିଛନ୍ତି ସୁବ୍ରତ ବାଗ୍‌ଚି। ସମସ୍ତଙ୍କ ପ୍ରଶ୍ନ, ବାଗ୍‌ଚି ଏତେ ଟଙ୍କା ଆଣିଲେ କେଉଁଠୁ? ତାଙ୍କ ଜୀବନ ଇତିହାସ ଭିତରେ ଅଛି ଏ ପ୍ରଶ୍ନର ଉତ୍ତର। ଓଡ଼ିଶାର ବଲାଙ୍ଗୀରର ପାଟନାଗଡ଼ରେ ତାଙ୍କର ଜନ୍ମ ହୋଇଥିଲା। ବାପା ମଖନ ଗୋପାଳ ବାଗ୍‌ଚି, ମା ଲାବଣ୍ୟ ପ୍ରଭା ବାଗ୍‌ଚିଙ୍କ ସୁପୁତ୍ର ଥିଲେ ସୁବ୍ରତ ବାଗ୍‌ଚି। ବାପାଙ୍କ ଚାକିରି ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିଛନ୍ତି ସେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ ପାଠ ମଧ୍ୟ ପଢ଼ିଛନ୍ତି। ପରେ ଭାରତୀୟ ସେନାର ପାରାଚ୍ୟୁଟ୍ ରେଜିମେଣ୍ଟରେ ତାଲିମ ମଧ୍ୟ ନେଇଛନ୍ତି। ଶ୍ରେଷ୍ଠ ଏନ୍ଏସ୍ସି କ୍ୟାଡେଟ୍ ଭାବେ ହୋଇଥିଲେ ମଧ୍ୟ ସେ ସମ୍ମାନିତ। ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗରେ ଆରମ୍ଭ କରିଥିଲେ ନିଜ ଚାକିରିର ଜୀବନ। ଏହାପରେ ସେ DCMରେ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବେ କାମ କଲେ। କମ୍ପ୍ୟୁଟର ଜଗତରେ ମଧ୍ୟ ପାଦ ଥାପିଥିଲେ ବାଗ୍‌ଚି। ଦୀର୍ଘ ଦିନ ଧରି ସେଲ୍ସ ମାର୍କେଟିଂ ଏବଂ ଅପରେସନରେ କାମ କରିଥିଲେ ସିଏ। ଏଭଳି ବି ଅଜିମ ପ୍ରେମଜୀଙ୍କ ୱିପ୍ରରେ ବଡ଼ ପଦବୀରେ ରହିଥିଲେ ସୁବ୍ରତ ବାଗ୍‌ଚି। ପରେ ମଧ୍ୟ ଲ୍ୟୁସେଣ୍ଟ ଟେକ୍ନୋଲୋଜିରେ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟ କିଛି ଜଣଙ୍କ ସହ ମିଶି CWWରେ ପ୍ରତିଷ୍ଠା କରିଥିଲେ ମାଇଣ୍ଡଟ୍ରି। ପ୍ରଥମେ CEO ଭାବେ କାର୍ଯ୍ୟ କରି ପରେ ଅଧ୍ୟକ୍ଷ ହୋଇଥିଲେ ସୁବ୍ରତ ବାଗ୍‌ଚି। 2016 ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ସେ ନେଇଥିଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଦାୟିତ୍ୱ। ଏବଂ ସେହି ସମୟରେ ସେ ମାତ୍ର ବର୍ଷକୁ 1 ଟଙ୍କା ନେଇ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ପରେ ଏହି କୋଭିଡ୍ର ମହାମାରୀ ସମୟରେ ନେଇଥିଲେ ମୁଖ୍ୟ ମୁଖପାତ୍ରର ଦାୟିତ୍ୱ। ତାଙ୍କ ବୁଝାଇବା ଶୈଳୀରେ ପିଲାଠାରୁ ବୁଢ଼ା ସମସ୍ତେ ପ୍ରଭାବିତ ହୋଇଥିଲେ। ସୁବ୍ରତ ଏବଂ ତାଙ୍କ ପତ୍ନୀ ସସ୍ମିତା ଏବେ 340 କୋଟି ଟଙ୍କା ଦାନ କରି ଚର୍ଚ୍ଚାରେ ରହିଛନ୍ତି। ଏହି ଅର୍ଥରେ କର୍କଟ ଚିକିତ୍ସା ପାଇଁ ହେବ ବିଶ୍ୱସ୍ତରୀୟ ହସ୍ପିଟାଲ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠିତ ହେବ ଏପରି ହସ୍ପିଟାଲ। ବାଗ୍‌ଚି ଦମ୍ପତିଙ୍କ ଏପରି ନିଷ୍ପତ୍ତି ଏବେ ସମଗ୍ର ଦେଶରେ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ରହିଲା କ୍ୟୁରେଟିଭ୍ କେୟାର କଥା କହିବା। ଯେମିତି କରୋନା ସହ ପାଇଲେଟିଭ୍ କେୟାର କ୍ଷେତ୍ରରେ ଆଗେଇ ଆସିଛି ସହଯୋଗିତା ସହଭାଗିତା କରିବା ପାଇଁ, ଠିକ୍ ସେହିପରି ଭାବରେ ଆମର ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଆଉ ରିସର୍ଚ୍ଚ ଏଇ ଯେଉଁ ଗବେଷଣାର ଯେଉଁ ଦିଗ ରହିଛି ୟାକୁ ପ୍ରତିଷ୍ଠା କରିବା ପାଇଁ ବାଗ୍‌ଚି ଶ୍ରୀଶଙ୍କର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।